ତାଟି ବାଡ଼ ଆଜ୍ଞା, ହଁ ଯାଉଛୁ, ଘର ଭିତରେ ଦେଖାଉଛି, ଚିତ୍ର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଇଏ ଘର, ଏମାନେ ଏଠି 10 ବର୍ଷ ହେବ ରହୁଛନ୍ତି ଏବଂ ଫନି ସହାୟତା ରାଶି ମଧ୍ୟ ଏମାନଙ୍କୁ ମିଳିନି। ମୋ ପଛପଟେ ଆପଣ ଦେଖୁଛନ୍ତି ଜଣେ ଲୋକ ଅଛନ୍ତି ହିତାଧିକାରୀ, ଯାହାର କୋଠାଘର ନାହିଁ, ସେ ପଲିଥିନ୍ ତଳେ ଅଛନ୍ତି, କିନ୍ତୁ ତାଙ୍କ ନାଁ ଏଠି ଆବାସ ଯୋଜନା ସାମିଲ ହୋଇନାହିଁ। ଆମେ ଆସନ୍ତୁ ପଚାରି ବୁଝିବା, କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ଆପଣ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି? 10 ବର୍ଷ। ଫନି ଯେତେବେଳେ ଆସିଲା ଆପଣ କେଉଁଠି ଥିଲେ? କ'ଣ କରିବୁ, ଘର ଛାଡ଼ିକି ଯାଇକି ଅଲଗା ଘରେ ରହିଥିଲୁ, ଏ ସବୁ ଯାଇଥିଲା ଫନି ପରେ ପଲିଥିନ୍। ଏଠି କ'ଣ ଥିଲା, ଚାଳ ଘର ଥିଲା? ନାଇଁ, ଏମିତି କୁଡ଼ିଆ କରିକି ଅଛି। କୁଡ଼ିଆ କରିକି? ଆପଣଙ୍କର ନିଜ ଘରଟା କେତେ କେଉଁ ଜାଗାରେ? ଗାଁ ଭିତରେ। ଆଚ୍ଛା, ଏଇଠି ଆପଣ କୁଡ଼ିଆ କରିକି 10 ବର୍ଷ ହେଲାଣି ଅଛନ୍ତି? ଆଜ୍ଞା। ଆପଣଙ୍କୁ ଘର ପକ୍କା ଘର ମିଳିନି? ନା, ବିଲକୁଲ ନାହିଁ, କି 95,000 ନାହିଁ, କି 45,000 କିଛି ନାହିଁ। ଆପଣଙ୍କୁ କେବେ ସହାୟତା, ଫନି ସହାୟତା ମିଳିନି? ନା, ଆମ ନଣନ୍ଦ ଗୋଟେ ରୋଗ ନାହାନ୍ତି, ତାଙ୍କ ପାଇଁ ଗୋଟେ ଭାତିଆ କିଏ କରୁନାହାନ୍ତି। ହଁ, ପରିବାରରେ ଆପଣ କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି? ମୋ ଦି ଝିଅ, ମୋ ସ୍ୱାମୀ, ମୁଁ ଆଉ ମୋ ନଣନ୍ଦ। ଆଚ୍ଛା, ଏଥିରେ କେତେ ଜଣ ଏଇ ଘରେ ରହୁଛ? ଆମେ 5 ଜଣ ରହୁଛୁ। ଏଇ ଘରେ ପଲିଥିନ୍ ଘରେ ରହିପାରୁଛ? ଆଜ୍ଞା। ଟିକେ ଦେଖିବା ଘର ଭିତରୁ ଯାଇକି ଚିତ୍ର, ଆସନ୍ତୁ। ଦେଖ, ଏଠି ପଲିଥିନ୍ କୁଡ଼ିଆ ଘରେ ମାନେ 5 ଜଣ ପରିବାର ଅଛନ୍ତି। ମାଟି କାନ୍ଥ, ହଁ ମୁଁ ଯାଉଛି ଆପଣଙ୍କୁ ଦେଖାଉଛି ଚିତ୍ର। ଦେଖନ୍ତୁ, ହେଉ କ୍ୟାମେରା ମ୍ୟାନ୍ ଆପଣ ହେଉ ଦେଖେଇବ, ଚିତ୍ର ଦେଖେଇବ, ଉପର ଚିତ୍ର ଦେଖେଇବ, ଯେ ଇଏ ଯେଉଁ ତାଟି ବାଡ଼। ହଁ ହଁ ହଁ, ଯାଉଛି ଘର ଭିତରେ ଦେଖାଉଛି, ଚିତ୍ର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଇଏ ଘର, ଏମାନେ ଏଠି 10 ବର୍ଷ ହେବ ରହୁଛନ୍ତି ଏବଂ ଫନି ସହାୟତା ରାଶି ମଧ୍ୟ ଏମାନଙ୍କୁ ମିଳିନି। ମାଟି କାନ୍ଥ ଘର, ହଁ ହଁ, ଏବଂ ଆବାସ ଯୋଜନାରେ ଇଏ ସାମିଲ ହୋଇପାରିନାହାନ୍ତି। ଆମେ ପଚାରି ବୁଝିବା ଯେ କାହିଁକି ଆବାସ ଯୋଜନା ସାମିଲ ହୋଇପାରିଲେ ନାହିଁ, କାହିଁକି ଏମାନଙ୍କୁ ପକ୍କା ଘର ଖଣ୍ଡେ ମିଳିବ ନାହିଁ। ସରକାର ଯେଉଁ ଆଧାର ସ୍ଥିର କରିଛନ୍ତି ଯେ ଆପଣଙ୍କୁ ପକ୍କା ଘର ମିଳିବ ନା ମିଳିବା କଥା, ନା ମିଳିବା କଥା ନୁହେଁ? ଆପଣ ତ ଦେଖୁଛନ୍ତି ମିଳିବା କଥା, ଏଠି ବର୍ଷା ପବନ, କିନ୍ତୁ ଚାରିପଟେ ପାଣି ହେଉଛି, ପାଣି ଭଳି ଆପଣ ଆସିକି ଦେଖୁନାହାନ୍ତି ବର୍ଷା ଏ ବର୍ଷ ଏ ଘର ବୁଡ଼ିଥିଲା। ହଁ ହଁ, ଏ ସରପଞ୍ଚ ସାହେବଙ୍କୁ ପଚାରୁନାହାନ୍ତି, ସବୁ ପାଣି ବୁଡ଼ିଥିଲା, ଆମେ ପଟା ପକେଇକି ଘରେ ରହିଥିଲୁ। ହଁ ହଁ, କିନ୍ତୁ ଆପଣ ତ ଏଥର ସାମିଲ କରାଯାଇନି? ନା, ଆପଣଙ୍କୁ କେବେ, ଆପଣ କେବେ କହିନାହାନ୍ତି ସରପଞ୍ଚକୁ? ହୁଅନ୍ତୁ, ସମସ୍ତଙ୍କୁ କହିଛୁ, ବିଡ଼ିଓ ହୁଅନ୍ତୁ, କହିଛୁ ସମସ୍ତଙ୍କୁ କହିଛୁ, କାହିଁ ଦେଉନାହାନ୍ତି? କାହିଁକି ଆସିଲେ ତ ଗୋଟେ ପଲିଥିନ୍ ଦେଲେନି, ବନ୍ୟାରେ ଯେଉଁ ରହିଲୁ ଆଉ ପଲିଥିନ୍ ଦେଲେନି କି କିଛି ଦେଲେନି ଆଉ। ଆପଣ ଶୁଣୁଥିଲେ ଏଇଠି ଘର, ଇଏ ତାଟି ଘର ଦେଖୁଛନ୍ତି ଆପଣ, ଏବଂ ଏଇ ଘରେ ଏମାନେ ରହୁଛନ୍ତି, କିନ୍ତୁ ଆବାସ ଯୋଜନାରେ ଏମାନଙ୍କୁ ସାମିଲ କରାଗଲାନି। ବରଂ ସରକାରଙ୍କ ହିସାବରେ ଇଏ ଆର୍ଥିକ ସ୍ୱଚ୍ଛଳ, ଇଏ ଆବାସ ପାଇବା ପାଇଁ ଯୋଗ୍ୟ ନୁହନ୍ତି।